ବନ୍ଧୁଗଣ, ଓଡ଼ିଆ ଘରର ଗୋଟିଏ ବଡ଼ ପର୍ବ ହେଉଛି ଅକ୍ଷୟ ତୃତୀୟା। ଏହି ଦିନଟିର ଅନେକ ମହତ୍ତ୍ୱ ରହିଛି। ଏହି ଦିନ ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ମାନ୍ୟତା ଅନୁସାରେ ଅକ୍ଷୟ ତୃତୀୟା ଦିନ ଚାଷୀ ଅକ୍ଷି ମୁଠେଇ ନେଇ ବିଲକୁ ଯାଇ ଓ ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ଏହି ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ କାର୍ଯ୍ୟର ଅନୁକୂଳ ହୋଇଥାଏ। ଏହାଛଡ଼ା ଅକ୍ଷୟ ତୃତୀୟା ଦିନ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଯେପରିକି ବିବାହ, ଗୃହପ୍ରବେଶ, ନୂତନ ବ୍ୟବସାୟ ଆରମ୍ଭ ଇତ୍ୟାଦି କାର୍ଯ୍ୟ ଆରମ୍ଭ କରିବା ଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୁନା ଏବଂ ରୂପା ଜିନିଷକୁ ମା ଲକ୍ଷ୍ମୀ ରୂପ ଭାବରେ ଗ୍ରହଣ କରାଯାଇଥାଏ। ତେଣୁ କୁହାଯାଏ ଯେ ଅକ୍ଷୟ ତୃତୀୟା ଦିନ ଯେଉଁ ବ୍ୟକ୍ତି ଘରକୁ ସୁନା ଅଳଙ୍କାର ନେଇ ଆସିଥାଏ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। କିନ୍ତୁ ଏହା ସମସ୍ତଙ୍କ ପାଇଁ କରିବା ବା କିଣିବା ସମ୍ଭବ ହୁଏ ନାହିଁ। ତେଣୁ ଜ୍ୟୋତିଷ ଶାସ୍ତ୍ର କୁହାଯାଇଛି ଏଭଳି 5ଟି ଜିନିଷ ରହିଛି ଯାହାକୁ ଆପଣ ଅକ୍ଷୟ ତୃତୀୟା ଦିନ ଘରକୁ ଆଣିବା ଦ୍ୱାରା ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅକ୍ଷୟ ତୃତୀୟା ଦିନ ତୁଲା କିଣିବା ଖୁବ୍ ଶୁଭ ହୋଇଥାଏ ଏବଂ ଏହାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ତୁଲା କିମ୍ବା ତୁଲା ଜାତୀୟ ଜିନିଷ କିଣିବା ଦ୍ୱାରା ଜୀବନରେ ସୁଖ ଶାନ୍ତି ଭରି ରହିଥାଏ ଏବଂ ଧନଧାନ୍ୟ ବୃଦ୍ଧି ମଧ୍ୟ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଘରକୁ ସନ୍ଦର୍ଭ ଲୁଣ କିଣିକି ଆଣିବା ଖୁବ୍ ଶୁଭ ଅଟେ। ସନ୍ଦର୍ଭ ଲୁଣ ଘରକୁ ଆଣିବା ଦ୍ୱାରା ଶୁକ୍ର ଗ୍ରହ ଏବଂ ଚନ୍ଦ୍ରଙ୍କ ଶୁଭ ଦୃଷ୍ଟି ଭାଗ୍ୟ ଉପରେ ପଡ଼ିଥାଏ। ଏହି ଦିନ ସନ୍ଦର୍ଭ ଲୁଣ କିଣିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ନମ୍ବର 3, ଅକ୍ଷୟ ତୃତୀୟା ଦିନ ମାଟି କଳସୀ କିଣିବା ଶୁଭ ଅଟେ। ଏହି ଦିନ ମାଟିର କଳସୀଟିଏ କିଣି ତାହାକୁ ଘରର ସମ୍ମୁଖ ଦ୍ୱାରରେ ପାଣି ଭରି କଳସଟିଏ ବସାଇବା ଦ୍ୱାରା ଘରର ସଦସ୍ୟଙ୍କର ଉନ୍ନତି ହୋଇଥାଏ। ନମ୍ବର 4, ଅକ୍ଷୟ ତୃତୀୟା ଦିନ ହଳଦିଆ ସୋରିଷ କିଣି ଘରକୁ ଆଣିବା ଶୁଭ ଅଟେ। ନଚେତ୍ କିଣିବା ମଧ୍ୟ ଜରୁରୀ ଅଟେ। ଏହାକୁ ଘରକୁ କିଣି ଆଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଶେଷରେ ଏହି ପବିତ୍ର ଦିନରେ ବାସନ କିମ୍ବା କଉଡ଼ି ଘରକୁ କିଣି ଆଣିବା ଖୁବ୍ ଶୁଭ ହୋଇଥାଏ। ଏହି ଦିନ ତମ୍ବା କିମ୍ବା ପିତ୍ତଳ ବାସନ କିଣନ୍ତୁ। ଏହା ଶୁଭ ସୂଚନା ଜୀବନରେ ଆଣିବ। ଏହିସବୁ ବସ୍ତୁକୁ ସବୁ କିଣିବା ଦ୍ୱାରା ଧନଧାନ୍ୟ ବୃଦ୍ଧି ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।